ଠିକ ଅଛି ସାର୍। ହଁ କୁହନ୍ତୁ ସାର୍, ପରିଚୟ ଟିକେ ଆପଣ କରିଦେବେ। ମୁଁ ହେଉଛି ନୋଡାଲ ଏନ୍ଜିଓ ମାସାଇ ବ୍ଲକର। ନୋଡାଲ ଏନ୍ଜିଓର ପ୍ରଫୁଲ୍ଲ କୁମାର ସାମନ୍ତରାୟ। ମୁଁ କ'ଣ ଅଛନ୍ତି ଆପଣ? ନୋଡାଲ ଏନ୍ଜିଓ ଅଛି ମାସାଇ ବ୍ଲକର। ଆପଣ ଅଛନ୍ତି ସେ ଏନ୍ଜିଓର? କ'ଣ? ମୁଁ ସେକ୍ରେଟେରୀ ଅଛି। ସେକ୍ରେଟେରୀ ଅଛି। ଆଜ୍ଞା, ଆପଣଙ୍କର ଗୋଟେ ଉର୍ଦ୍ଧମା ଘରର ଟ୍ରେନିଂ ଦିଆଯାଉଥିଲା, ସେଠି ଆପଣ ଟ୍ରେନିଂ ନେଇଛନ୍ତି ଏବଂ ସାର୍ଟିଫିକେଟ ଗୋଟେ ଟ୍ରେନିଂ। ମୁଁ ଟ୍ରେନର, ମୁଁ ଟ୍ରେନିଂ ଦେଇଛି। ସାର୍ଟିଫିକେଟ କ'ଣ ଅଛି? ମୋତେ ସାର୍ଟିଫିକେଟ ଟ୍ରେନର 4 ଜଣ ଆମର ଆମର ଶୁଣନ୍ତୁ, ଆମର ଆପଣ ଦେଖିଲେ କ'ଣ କହିଲେ? ଆପଣ ସେ ଡକୁମେଣ୍ଟ ସବୁ ଦେଖିଲା ପରେ ଆପଣଙ୍କୁ ସବୁ ଡିଟେଲ ଜାଣିବେ। ଟ୍ରେନର ଆପଣ ଟ୍ରେନିଂ ଦେଇଥିଲେ? ହଁ, କିନ୍ତୁ ସାଧାରଣ ଲୋକ ତ ସେଠି କହୁଛନ୍ତି ଯେ ଆପଣ ଟ୍ରେନିଂ। ଆପଣ କିଏ କହୁଥିଲେ? ଆପଣ ଚାଲୁନାହାନ୍ତି ସେଠି ଯିବା। ଆମ ପାଖରେ 4 ଖଣ୍ଡେ ମୁଁ ଯିବି, ଆପଣ ଚାଲନ୍ତୁ ହାଁ ଯିବେ, ଆଉ ମୁଁ କିଛି କହିବାର ନାହିଁ। ଆପଣ କାଗଜପତ୍ର ଦେଖିବା କଥା, ମୁଁ ସବୁ ଦେଖେଇଦେବି ହେଲା। ନାଇଁ, ଆପଣ ଯେଉଁ ଟ୍ରେନିଂ ଯେଉଁ ଦେଉଥିଲେ, କିନ୍ତୁ ଆପଣ ପଇସା ନେଇଛନ୍ତି ଟ୍ରେନିଂ ନେଉଥିବା? ନେଲେ କ'ଣ ହେଲା? ଟ୍ରେନର ମୋ ନାଁ ଅଛି ନା ଏଇଟା ହିଁ ଉଷ୍ଣରେ ଟ୍ରେନିଂ ତ ଦେଉଥିଲେ ସେମିତି? ନାଇଁ ନାଇଁ ନାଇଁ, କେମିତି କ'ଣ? ମୁଁ ଟ୍ରେନର, ମୁଁ ଟ୍ରେନର, ମୁଁ ପଢ଼େଇବି କ'ଣ? ସେ ଜବରଦସ୍ତି ମୋତେ ସେଠୁ କହିଲା, ସେ ଆମର ଆଉ ଜଣେ ଥିଲା, ତାକୁ କାଟିଗଲା, ନାଇଁ ସେ ରହିବେ ନା, ଆପଣ ନାଁ ଅଛି, ଆପଣ ରହିବେ, ସହିଲା ଏତିକି, ଆଉ କିଛି ନାହିଁ। ଆପଣ ପାଠ ପଢ଼ୁଥିଲେ ବା ପାଠ ପଢ଼ି ମୁଁ ପଢ଼ିବେ କ'ଣ? ମୁଁ ଟ୍ରେନର ପଢ଼େଇବି କ'ଣ? ଆପଣ ଆଉ କିଛି କୁହନ୍ତୁ। ସାର୍ଟିଫିକେଟ୍ ନେଇଛନ୍ତି? କିଛି କହିବାର ନାହିଁ। ଆପଣଙ୍କୁ ମୁଁ କହିବି।